ଶାଗ ତରକାରୀ ଉପକରଣ ଆଳୁ ବନ୍ତଳ କଦଳୀ ବଢ଼ି କୋଶଳା ଶାଗ ଧନିଆ ପତ୍ର ଶାଗର ଉପକରଣ ଜିନିଷ ସରଞ୍ଜାମ ସୋରିଷ ମସଲା ରସୁଣ ପିଆଜ ଜିରା ସୋରିଷ ଲଙ୍କା ମସଲା ବଟା ହେଇଛି। ପ୍ରଥମେ ବଢ଼ି ଭଜା ହେବ। ଖାଲି ଖାଲି ପସନ୍ଦ ଭଜା ହେଲା ଭଜା ହେଲେ ଖାଲି ଆଳୁ ଅଂଶଟା ମରିଯିବ ମରିଗଲା ପରେ ତା ସାଙ୍ଗେ କଦଳୀକୁ ଭାଜିବ କଦଳୀ କ୍ଷୀର ଅଂଶ ମରିଯିବ ଆଉ ଟିକେ ତେଲ ପକାଇ କଦଳୀ କଦଳୀଟା ପକା ସରିଗଲା ପରେ ତାକୁ ଶାଢ଼ୀ ସାଙ୍ଗରେ ଭାଜିବ। ହଳଦୀ ଗୁଣ୍ଡ ପଡ଼ିବ ସୋରିଷ ଲଙ୍କା ରସୁଣ ଜିରା ମସଲା ପକା ହେଲା। ପରିବା ସିଝିଗଲା ପରେ ଶାଗକୁ କୋଶଳା ଶାଗକୁ ପକାଗଲା। ତାପରେ ଉପରେ ବଡ଼ି ଛୁଞ୍ଚାଗଲା। ନଦୀରେ ବହୁତ ମାଛ ଥିଲେ। ତାର ସେହି ଗଛ କତିରେ ଗୋଟେ ବଗଟିଏ ଥିଲା ସେ ଗଛ ଉପରେ। ତାପରେ କ'ଣ ହେଇଛି କି ସବୁଦିନ ସେ ନଈ କୂଳ କତିରେ ଯାଇକି ସେ ମାଛ ଯେଉଁ ଉପରୁ ଏମିତି ପଡ଼ନ୍ତି ପାଣିକୁ ଠଙ୍କ କରି କାହିଁକି ସିଏ ଥିଲେ କିଛି ଦିନ ପରେ ସିଏ ବି ବୁଢ଼ା ହେଇଗଲା। ବୁଢ଼ା ଯେମିତି ହେଇଗଲା ମାଛ ଆଉ ସେ ଧରି ପାଇଲାନି। ତାପରେ ଗୋଟେ ଆଇଡ଼ିଆ ଭାବିଲା, ଜାଣିଛ ମାଛ ଭାଇ ଆଉ କିଛି ଦିନରେ ନଦୀରେ ପାଣି ସରିଯିବ ମାଛ ଧରା ଆସିକି ମୁଁ ନେଇଯିବେ। ଏମିତି ଗୋଟେ ଜାଗା ଅଛି ଯେଉଁଠି ପାଣି କେବେ ବି ସରିବନି। ନେଇକି ଗୋଟେ ପଥର ଉପରେ ମାରିକି ଖାଇବାକୁ ଆଉ କିଛି ପରେ ସିଏ କଙ୍କଡ଼ାର ପାଳି ପଇଲା। ତାପରେ କଙ୍କଡ଼ା ସେଇଠୁ ଧରିକି ଗଲା, ଦେଖିଲା କି କେତେ ମାଛଙ୍କର ହାଡ଼ ପଡ଼ିଛି। ଯେମିତି ଦେଖିଲା କି ତା ବେକକୁ ଏମିତି କଣ ଭଳି ହେଇନଥାଏ ତା ବେକକୁ ସେଇଥିରେ ଏମିତି ଧରି ଚାମୁଡ଼ି ପୁରା ଚିପି ଦେଲା। ସେ ମରିଗଲା।